ଆଜିର ପ୍ରଥମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ପଢ଼ିବା 61ରୁ 70 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। ତାହେଲେ ଆମେ 60 ପର୍ଯ୍ୟନ୍ତ ସଂଖ୍ୟାକୁ ପଢ଼ିଥିଲେ। ଏହାପରେ ଆମେ କିଛି ସଂଖ୍ୟା ଜାଣିବା। ତାହେଲେ 60ରେ ଆମେ ଏକ ଯୋଗ କଲେ ହେବ 61। 61, 6 10 1 1। ଏଠାରେ 6 10 କହିଲେ ଆମେ କ'ଣ ବୁଝିବା ନା, ଛଅର ମୂଲ୍ୟ ହେଲା 6 10 ବା 60। ଯେହେତୁ ଏକ ଦଶ ହେଲା ଆମର 10, ତାହେଲେ 6 10 ହେଲା 60 ଏବଂ ଏକର ମୂଲ୍ୟ ହେଲା 1 1 ବା 1। ସେହିଭଳି 61 ମିଶାଣ 1 ସମାନେ 62। 62, 6 10 2 1, ଅର୍ଥାତ୍ ଛଅର ମୂଲ୍ୟ 60 ଏବଂ ଦୁଇର ମୂଲ୍ୟ 2 1 ବା 2। ସେହିଭଳି 62 ମିଶାଣ 1 ସମାନ 63। 63, 6 10 3 1, ଅର୍ଥାତ୍ ଛଅର ମୂଲ୍ୟ 6 10 ବା 60, ତିନିର ମୂଲ୍ୟ 3 1 ବା 3। ସେହିଭଳି 63 ମିଶାଣ 1 ସମାନ 64। 64, 6 10 4 1, ଅର୍ଥାତ୍ ଛଅର ମୂଲ୍ୟ 6 10 ବା 60, ଚାରିର ମୂଲ୍ୟ 4 1 ବା 4। 64 ମିଶାଣ 1 ସମାନ 65। 65, 6 10 5 1, ଅର୍ଥାତ୍ ଛଅର ମୂଲ୍ୟ 6 10 ବା 60 ଏବଂ ପାଞ୍ଚର ମୂଲ୍ୟ 5 1 ବା 5। 65 ମିଶାଣ 1 ସମାନ 66। 66 ଅର୍ଥାତ୍ 6 10 6 1 ବା ଛଅର ମୂଲ୍ୟ 6 10 ବା 60 ଏବଂ ଅନ୍ୟ ଏକ ଛଅର ମୂଲ୍ୟ 6 1 ବା 6। 66 ମିଶାଣ 1 ସମାନ 67, ଅର୍ଥାତ୍ 6 10 7 1। 6 10 କହିଲେ ଆମର ଛଅର ସ୍ଥାନୀୟ ମାନ ହେଲା 6 10 ବା 60 ଏବଂ ସାତର ସ୍ଥାନୀୟ ମାନ ହେଲା 7 1 ବା 7। ସେହିଭଳି 67 ମିଶାଣ 1 ସମାନ 68। 68 କହିଲେ ଆମେ ଛଅର ମୂଲ୍ୟ କେତେ ବୁଝେଇବା, ଆଠର ମୂଲ୍ୟ କେତେ ବୁଝେଇବା ନା, 6 10 8 1। ତାହେଲେ 6 10 କହିଲେ ଆମେ 60କୁ ବୁଝେଇବା, 8 1 କହିଲେ ଆଠକୁ ବୁଝେଇବା। 68 ମିଶାଣ 1 ସମାନ 69। 69, 6 10 9 1। ତାହେଲେ 6 10 ଅର୍ଥାତ୍ ଛଅର ମୂଲ୍ୟ ହେଲା 60 ଏବଂ ନଅର ମୂଲ୍ୟ ହେଲା 9 1 ବା 9। ସେହିଭଳି 69 ମିଶାଣ 1 ହେଲା ଆମର କ'ଣ? 70। 70, 7 10 0 1, ଅର୍ଥାତ୍ ଏଠି ଆମର ସାତର ମୂଲ୍ୟ ହେଲା 7 10 ବା 70 ଏବଂ ଶୂନ୍ୟ ମୂଲ୍ୟ ହେଲା 0 1 ବା 0। ତାହେଲେ ପିଲାମାନେ, ଆଜି ଆମେ 61ରୁ 70 ପର୍ଯ୍ୟନ୍ତ ସଂଖ୍ୟାର କିଭଳି ଆମେ ସଂଖ୍ୟାରେ ଲେଖିବା, ଅକ୍ଷରରେ ଲେଖିବା ଏବଂ କାହାର ସ୍ଥାନୀୟ ମାନ ତାହାର ସ୍ଥାନୀୟ ମାନ କେତେ ହେବ, ସେଇ ବିଷୟରେ ଜାଣିଲେ। ତାହେଲେ ଆଜିର କାଳାଂଶ ଏତିକି ରଖୁଛି। ଧନ୍ୟବାଦ।